ଆଜି ଆମର 2020 ସାଇଣ୍ଟିଫିକ୍ ଆଡ଼ଭାଇଜରୀ କମିଟି ମିଟିଂ ଥିଲା। ଏଇଟା ବର୍ଷରେ ଆମେ ଗୋଟେ ଇଭେଣ୍ଟ ହୁଏ ଯେଉଁଥିରେ କି ସବୁ ଅନେବଲ୍ ସ୍ୟାକ୍ ମେମ୍ବର ମାନେ ଯେଉଁଥିରେ କି ଥାଆନ୍ତି ଅଲ୍ ଡିଷ୍ଟ୍ରିକ୍ଟ ଲେବଲ୍ ଅଫିସର୍ସ, ଫାର୍ମର ରିପ୍ରେଜେଣ୍ଟେଟିଭ୍, ଆମର ପାଖରେ ଯେଉଁ ନାବାର୍ଡ ଏବଂ LDM ସମସ୍ତେ ଥାଆନ୍ତି, ବ୍ୟାଙ୍କର୍ସ ଥାଆନ୍ତି ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ମାନଙ୍କରୁ ମଧ୍ୟ ଥାଆନ୍ତି। ଏବଂ ସମସ୍ତଙ୍କ ସାମ୍ନାରେ ଆମର ଡିସ୍କସନ୍ ହୁଏ ଆମ କେଭିକେର ଲାଷ୍ଟ ଇୟର୍ର ଆଚିଭମେଣ୍ଟ କ'ଣ ହେଲା ଏବଂ ଆଗାମୀ ବର୍ଷରେ କ'ଣ କାର୍ଯ୍ୟକ୍ରମ କେଭିକେ ହାତକୁ ନେଉଛି, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ସମସ୍ତେ ତାଙ୍କର ସୁଚିନ୍ତିତ ମତାମତ ରଖିଥିଲେ ଏବଂ ଏ ମିଟିଂରେ ତାଙ୍କର ଯେଉଁ ମତାମତ ଦେଇଛନ୍ତି ସେଇଟା ଆମେ କ୍ୟାରି ଫରୱାର୍ଡ଼ କରିବୁ ଏବଂ ନେକ୍ସଟ ସ୍ୟାକ୍ ମିଟିଂରେ ଆମେ ତାପରେ କ'ଣ ଆକ୍ସନ୍ ନେଇଛୁ ତାଙ୍କ ମତାମତ ଉପରେ ସେଇଟା ପ୍ରଥମେ ସର୍ବପ୍ରଥମେ ପ୍ରେଜେଣ୍ଟେସନ୍ ହେବ। ଏଇଟା ବହୁତ ସକ୍ସେସଫୁଲି କଣ୍ଡକ୍ଟ ହେଲା, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।